ନିର୍ବାଚନରେ ହାରିବା ପରେ ବାଉଳି ଚାଉଳି ହେଉଛନ୍ତି କଂଗ୍ରେସ ନେତା। ନିର୍ବାଚନ କମିଶନଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ। କଂଗ୍ରେସ ନେତା ଭାଇ ଜଗତାପଙ୍କ ମନ୍ତବ୍ୟକୁ ବିଜେପିର ନିନ୍ଦା। ତୁରନ୍ତ ଭୁଲ ସ୍ୱୀକାର କରିବା ସହ କ୍ଷମା ମାଗିବାକୁ ଦାବି କଲା ବିଜେପି। ଘୃଣ୍ୟ ରାଜନୀତିରୁ ଦୂରେଇ ନିଜର ଦୁର୍ବଳତା ସଜାଡ଼ିବାକୁ ବିଜେପିର ପରାମର୍ଶ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତିର ବିପୁଳ ବିଜୟକୁ ସହ୍ୟ କରିପାରୁନି କଂଗ୍ରେସ। ପରାଜୟକୁ ସ୍ୱୀକାର କରିବା ବଦଳରେ ଅନ୍ୟ ଉପରକୁ ଦୋଷ ଠେଲୁଛି। ଏବେ ନିର୍ବାଚନ କମିଶନକୁ ଟାର୍ଗେଟ କରୁଛନ୍ତି କଂଗ୍ରେସ ନେତା। ମହାରାଷ୍ଟ୍ରରେ କଂଗ୍ରେସର ବରିଷ୍ଠ ନେତା ଭାଇ ଜଗତାପଙ୍କ ମନ୍ତବ୍ୟକୁ ନେଇ ଏବେ ଝଡ଼ ସୃଷ୍ଟି ହୋଇଛି। ନିର୍ବାଚନରେ ମହାବିକାଶ ଅଘାଡ଼ିର ଲଜ୍ଜାଜନକ ପ୍ରଦର୍ଶନ, ଏହାକୁ କିନ୍ତୁ ଏପର୍ଯ୍ୟନ୍ତ ମାନିବାକୁ ନାରାଜ କଂଗ୍ରେସର ନେତା। ସେମାନେ ଇଭିଏମ୍ ଓ ନିର୍ବାଚନ କମିଶନଙ୍କ ଉପରକୁ ଦୋଷ ଠେଲିଛନ୍ତି। କଂଗ୍ରେସର ଏଭଳି ଭିତ୍ତିହୀନ ଅଭିଯୋଗକୁ କଡ଼ା ନିନ୍ଦା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ କହିଛନ୍ତି, ଭାଇ ଜଗତାପ ନିଜର ଭୁଲ ସ୍ୱୀକାର କରିବା ସହ ତୁରନ୍ତ କ୍ଷମା ମାଗନ୍ତୁ। ଯଦି ସେ କ୍ଷମା ନ ମାଗିବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହାରାଷ୍ଟ୍ରର ଜନାଦେଶକୁ ସେମାନେ ସ୍ୱୀକାର କରିବା ଦରକାର। ସେପଟେ ମହାରାଷ୍ଟ୍ର ବିଜେପି ପକ୍ଷରୁ ଏନେଇ ଅଭିଯୋଗ ହୋଇଛି। ଇଲେକ୍ସନ କମିଶନ ଅଲଗ ହୋତା ହେ ଉନକୋ ଅଲଗ ଅଧିକାର ହେ ଉସକା ସରକାର ଜୀ କୋଇ ସମ୍ବନ୍ଧ ନହିଁ ଆତା ହେ ତୋ ଇସି ତରହ କି ବୟାନବାଜି କରନା ଠିକ ନହିଁ ହେ ଔର ଭାଇ ଜଗତାପ ଜୀ ନେ ମାଫି ମାଙ୍ଗନୀ ଚାହିଏ ଔର ଭାଇ ଜଗତାପ ମାଫି ନହିଁ ମାଙ୍ଗତେ ତୋ ଉନକେ ଉପର ଲିଗଲ କାରବାଇ ହୋନୀ ଚାହିଏ ମତଲବ ଇସି ତରହ କି ବୟାନବାଜି କରନା ଠିକ ନହିଁ ହେ ଜୋ ଲୋଗୋ ନେ ମ୍ୟାଣ୍ଡେଟ ଦିଆ ହେ ଉସ ମ୍ୟାଣ୍ଡେଟ କୁ ସ୍ୱୀକାରନା ଚାହିଏ। ଆଇ ରିଟର୍ନ ଟୁ इलेक्शन कमीशन एंड ऑल्सो फाइल अ कंप्लेंट विद मुंबई पुलिस कमिश्नर। सच प्रकार सच टाइप ऑफ इंसल्ट ह्यूमिलिएशन ऑफ इलेक्शन कमीशन विच इज अ कॉन्स्टिट्यूशनल बॉडी इट कैन बी टॉलरेटेड एंड दैट्स व्हाई द एक्शन शुड बी इनिशिएटेड अगेंस्ट भाई जगता। आज सत्ता तो हजी हजी गला ସମ୍ପୂର୍ଣ୍ଣ ଭାବରେ ଦେଶରେ ଆଜି କଂଗ୍ରେସ ଦଳ ଏକ ପକ୍ଷାଘାତର ଶିକାର ହୋଇସାରିଛି। ପକ୍ଷାଘାତର ଶିକାର ହୋଇଛି, ଚାଲିବା ଅକ୍ଷମ ଅଛନ୍ତି, ଚାଲିବାର କ୍ଷମତା ବି ହରାଇ ସାରିଲେଣି। ଏବେ କ'ଣ କରୁଛନ୍ତି, ଯେଉଁ ଛୋଟ ଛୋଟ ରିଜିଓନାଲ ପାର୍ଟି ଅଛି ତାଙ୍କରି ଆଶାବାଡ଼ିକୁ ଧରିକି କଂଗ୍ରେସ ଦଳ ଚାଲିବା ଆରମ୍ଭ କରିଛି। ନିର୍ବାଚନ କମିଶନଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ସତ୍ତ୍ୱେ ନିଜ ଭୁଲ ମାନିବାକୁ ନାରାଜ ଭାଇ ଜଗତାପ। କୌଣସି ପରିସ୍ଥିତିରେ ସେ କ୍ଷମା ମାଗିବେ ନାହିଁ ବୋଲି କହିଛନ୍ତି। ଦେଶରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ନିର୍ବାଚନ କମିଶନଙ୍କ ଦାୟିତ୍ୱ, କିନ୍ତୁ ତାହା ସେ ତୁଲାଉ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଦେଶ କେ ଲୋକତନ୍ତ୍ର ନେ ଦେଶ କେ ସମ୍ବିଧାନ ନେ ମୁଝେ ଅଧିକାର ଦିଆ ହେ ମୁଝେ ବାତ କରନେ କା ଅଧିକାର ୟେ କୋଇ ନରେନ୍ଦ୍ର ମୋଦି ଜୀ ନେ ନହିଁ ଦିଆ ୟେ ଭାଜପା ନେ ନହିଁ ଦିଆ ୟେ ଆରଏସଏସ ନେ ନହିଁ ଦିଆ ୟେ ମେରେ ସମ୍ବିଧାନ ନେ ଦିଆ ହେ ଉସକେ ତହତ ମୈଁ ଅପନି ବାତ କର ରହା ହୁଁ ଲୋଗୋ କି ବାତ କର ରହା ହୁଁ ମହାରାଷ୍ଟ୍ର କି ଜନତା କି ବାତ କର ରହା ହୁଁ। ଦୁଇଶହ 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପିକୁ ଏଥର ରେକର୍ଡ ସଂଖ୍ୟକ 132 ଆସନ ମିଳିଥିବା ବେଳେ ଏକନାଥ ସିନ୍ଦେଙ୍କ ଶିବସେନାକୁ ମିଳିଛି 57 ଆସନ। ଅଜିତ ପାୱାରଙ୍କ ଏନ୍ସିପିକୁ ମିଳିଛି 41 ଆସନ। ମ୍ୟାଜିକ୍ ନମ୍ବର 145 ଢେର ଆଗରେ ରହିଛି ମହାୟୁତି ମେଣ୍ଟ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।